ସବୁ ବର୍ଷ କରୁଛନ୍ତି ଅଡ଼ୁଆକୁଟାରେ ପାଳଛତୁ ଚାଷ ଏବଂ ମିଳୁଛି ସମ୍ପୂର୍ଣ୍ଣ ସଫଳତା। ନମସ୍କାର, ସ୍ୱାଗତ କରୁଛୁ ସମସ୍ତଙ୍କୁ ଓଡ଼ିଶା ଛତୁ ଚାଷ ଚ୍ୟାନେଲକୁ। ସୁଶାନ୍ତ କୁମାର ଭୋଇ ସଫଳ ପାଳଛତୁ ଚାଷୀ, ଯିଏକି ପ୍ରତିବର୍ଷ ଚେଷ୍ଟା କରୁଛନ୍ତି ଅଡ଼ୁଆକୁଟାରେ ପାଳଛତୁ ଚାଷ କରିବା ପାଇଁ, ଏବଂ ସେଥିରେ ସେ ସମ୍ପୂର୍ଣ୍ଣ ରୂପରେ ସଫଳ ହୋଇପାରିଛନ୍ତି ଏବଂ ବହୁତ ଭଲ ଇନକମ୍ ମଧ୍ୟ କରିପାରୁଛନ୍ତି ତାଙ୍କର ଅଡ଼ୁଆକୁଟାରେ ପାଳଛତୁ ଚାଷରେ। ତେଣୁ ଏଇ ଭିଡ଼ିଓ ମାଧ୍ୟମରେ ଯେଉଁ ଭାଇମାନେ ନୂଆ ପାଳଛତୁ ଚାଷ କରିବା ପାଇଁ ଚାହୁଁଛନ୍ତି, ସେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ, ଜାଣିପାରିବେ ପ୍ରତିବର୍ଷ କେମିତି ସେ ଅଡ଼ୁଆକୁଟାରେ ପାଳଛତୁ ଚାଷ ଆରମ୍ଭ କରିକି ସେଥିରେ ସେ ସମ୍ପୂର୍ଣ୍ଣ ରୂପରେ ଲାଭବାନ ହୋଇପାରିଛନ୍ତି। ତେଣୁ ପ୍ରଥମତଃ ଇଏ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଶିକ୍ଷା ମିଳିବ ଯେ ଯଦି ଆପଣଙ୍କର ଏରିଆରେ ଛଣ ବା ପାଳର ରେଟ୍ ଯେଉଁଟା ଅଛି ସେଇଟା ଅଧିକା ରହୁଛି, କାରଣ ସିଧା ନଡ଼ା ହୋଇଥିବାରୁ ତା'ର ରେଟ୍ଟା ଅଧିକା ରହୁଛି। ଆଜିକାଲି ମେସିନ୍ରେ ଆମର ଧାନ ଉତ୍ପାଦନ ହୋଇଥିବାରୁ ସିଧା ନଡ଼ା ଆଉ ମିଳିବା କଷ୍ଟକର ହୋଇପଡ଼ିଛି ଏବଂ ତା'ର ରେଟ୍ ଦିନକୁ ଦିନ ବଢ଼ି ଚାଲିଛି। ତେଣୁ ଅଡ଼ୁଆକୁଟାରେ ଆମେ ଚାଷ କଲେ ପ୍ରଥମତଃ କମ୍ ରେଟ୍ରେ ଆମକୁ ଅଡ଼ୁଆକୁଟାଟି ମିଳିଯାଉଛି, କିନ୍ତୁ ତାକୁ ଯଦି ସମ୍ପୂର୍ଣ୍ଣ ପ୍ରୋସିଜର୍ ଫଲୋ କରିକି ଆମେ ଆରମ୍ଭ କରିବା ଆମର ପାଳଛତୁ ଚାଷ, ସେଥିରେ ଆମେ ବହୁତ ଭଲ ଲାଭବାନ ହୋଇପାରିବା, ଅଧିକା ଆମର ପ୍ରଡ଼କ୍ସନ୍ ଆସିପାରୁଛି ଏବଂ କମ୍ ଖର୍ଚ୍ଚରେ ଆମକୁ ମିଳୁଛି ଅଧିକା ଇନକମ୍। ତେଣୁ ଆପଣଙ୍କ ଏରିଆରେ ଯଦି ଅଡ଼ୁଆକୁଟା ମିଳିଯାଉଛି ଆପଣଙ୍କୁ, ତାହେଲେ ତା'ର ପ୍ରୋସେସ୍ ଫଲୋ କରିକି ଆପଣ କରିପାରିବେ। ତେଣୁ କ୍ରେଡ଼ିଟ୍ ମାଧ୍ୟମରେ ସବୁବେଳେ ଆପଣ ପ୍ରୋସେସ୍ଟି ଫଲୋ କରିବେ। କ୍ରେଡ଼ିଟ୍ ମାଧ୍ୟମରେ କରିବାର ଉପକାରିତା ହେଲା ଆପଣଙ୍କର ବେଡ଼୍ଟି ସୁନ୍ଦର ଦେଖାଯାଏ, ସବୁ ବେଡ଼୍ର ସାଇଜ୍ ଆଉ ସେପ୍ଟି ଭଲ ରହିଥାଏ, ଏବଂ ପ୍ରଡ଼କ୍ସନ୍ ମଧ୍ୟ ଯଦି ଆପଣ ପ୍ଲାଷ୍ଟିକ୍ କ୍ରେଡ଼ିଟ୍ ମାଧ୍ୟମରେ କରୁଛନ୍ତି ସେଥିରେ ଅଧିକା ଆସିଥାଏ ଏବଂ ଆପଣଙ୍କୁ ଅଧିକା ପ୍ରୋବ୍ଲେମ୍ ଫେସ୍ କରିବା ପାଇଁ ପଡ଼େ ନାହିଁ ତାକୁ ସାଇଜ୍ କରିବା ପାଇଁ। ତେଣୁ ଏମିତି ଲେୟର୍ ୱାଇଜ୍ ଆପଣ ଆପଣଙ୍କର ଅଡ଼ୁଆକୁଟାରେ ପାଳଛତୁ ଚାଷ ଆରମ୍ଭ କରିପାରିବେ ଏବଂ 100% ଆପଣ ସେଥିରେ ସକ୍ସେସ୍ ହୋଇପାରିବେ ଯଦି ଆପଣ ସାନିଟାଇଜେସନ୍ ପ୍ରକ୍ରିୟାଟି ସମ୍ପୂର୍ଣ୍ଣ ଭାବରେ ଫଲୋ କରୁଛନ୍ତି। ଫାର୍ମରେ ମଧ୍ୟ ଆପଣ ନିଟ୍ ଆଣ୍ଡ କ୍ଲିନ୍ ରଖିକି ସାନିଟାଇଜେସନ୍ ପ୍ରକ୍ରିୟା କରୁଛନ୍ତି, ତାହେଲେ କୌଣସି ପ୍ରକାରର ମୋଲ୍ଡ ବା କୌଣସି ପ୍ରକାରର କ୍ଷତି ଆପଣଙ୍କର ପାଳଛତୁ ବେଡ଼୍ରେ ହେବ ନାହିଁ। ତେଣୁ ଅଡ଼ୁଆକୁଟାରେ ମଧ୍ୟ ଆପଣ ସମ୍ପୂର୍ଣ୍ଣ ରୂପରେ ଏକ ସଫଳ ପାଳଛତୁ ଚାଷୀ ହୋଇପାରିବେ ଯଦି ଆପଣଙ୍କ ଏରିଆରେ ପ୍ରଚୁର ଅଡ଼ୁଆକୁଟା ମିଳୁଛି। ତାକୁ ଏଇ ପ୍ରୋସିଜର୍ ଯେଉଁଟା ଫଲୋ କରାଯାଉଛି ଆପଣଙ୍କ ସ୍କ୍ରିନ୍ରେ ଆପଣ ଦେଖିପାରୁଛନ୍ତି, ଏମିତି ପ୍ରୋସିଜର୍ରେ ଆପଣ ବେଡ଼୍ ବନେଇବେ ଏବଂ ସଠିକ୍ ଭାବରେ ପ୍ରଣାଳୀଟି ଫଲୋ କରିକି ଆପଣ ପାଳଛତୁ ଚାଷ ଆରମ୍ଭ କରିପାରିବେ। ତେଣୁ ସୁଶାନ୍ତ କୁମାର ଭୋଇ, ଯିଏକି ପ୍ରତିବର୍ଷ ସେ ଅଡ଼ୁଆକୁଟାରେ ହିଁ କରୁଛନ୍ତି ପାଳଛତୁ ଚାଷ ଏବଂ ଖୁବ୍ ଭଲ ଇନକମ୍ ସେଥିରୁ କରିପାରୁଛନ୍ତି, ଏବଂ ଆସ୍ତେ ଆସ୍ତେ ସେ ଗୋଟିଏ ଫାର୍ମରୁ ଆଉ ଗୋଟିଏ ବଡ଼ ଫାର୍ମ ମଧ୍ୟ ଷ୍ଟାର୍ଟ କରିଛନ୍ତି। ତେଣୁ ଦିନକୁ ଦିନ ତାଙ୍କର ବିଜନେସ୍ଟି ବଢ଼ି ଚାଲିଛି। ତେଣୁ ନୂଆ ଚାଷୀ ଭାଇମାନେ ନିଶ୍ଚୟ ଏକ ପ୍ରେରଣା ନେଇପାରିବେ, ଏମିତି ଆପଣ ଷ୍ଟେପ୍ ୱାଇଜ୍ ଫଲୋ କରିକି ପ୍ରୋସିଜର୍। ଆପଣ ପ୍ଲାଷ୍ଟିକ୍ କ୍ରେଟ୍ରେ ଆମର ବେଡ଼୍ଟି ରେଡ଼ି ହୋଇଯାଇଛି, ଏମିତି ଆପଣ ବେଡ଼୍ଟି ସଜାଇ ପାରିବେ, ଥାକ ଥାକ କରିକି ସେଲ୍ଫରେ ରଖିକି ଆପଣ ଆରମ୍ଭ କରିପାରିବେ ତା'ର ଚାଷ। ପ୍ରଡ଼କ୍ସନ୍ ମଧ୍ୟ ଆଧିରେ ଖୁବ୍ ଭଲ ଆସିପାରୁଛି, ଆପଣଙ୍କ ସ୍କ୍ରିନ୍ରେ ଆପଣ ଦେଖିପାରୁଥିବେ କେମିତି ବେଡ଼୍ଟିକୁ ରଖାଯାଉଛି ସିଷ୍ଟମାଟିକ୍ ୱେରେ, ଏବଂ ତା'ର ପ୍ରଡ଼କ୍ସନ୍ ମଧ୍ୟ ଆପଣ ଜାଣିପାରିବେ ଭିଡ଼ିଓ ମାଧ୍ୟମରେ ଦେଖିପାରିବେ ତା'ର ପ୍ରଡ଼କ୍ସନ୍ କେମିତି ଆସିଛି। ତେଣୁ ନର୍ମାଲ୍ ବେଡ଼୍ ମାନେ ଆମର ସିଧା ନଡ଼ା ଠାରୁ ମଧ୍ୟ ଖୁବ୍ ଭଲ ପ୍ରଡ଼କ୍ସନ୍ ଆସିପାରୁଛି ଅଡ଼ୁଆକୁଟାରେ। ତେଣୁ ଓଡ଼ିଶା ଛତୁ ଚାଷ ଚ୍ୟାନେଲ୍ ମାଧ୍ୟମରେ ଆମେ ସବୁ ଚାଷୀ ଭାଇମାନଙ୍କୁ ଇଏ
सन्देशटी देवाई चाहूँ ये मेसेजटी देवाई चाहूँ जदि आपण एरिया सीधा नड़ार रेट अधिका अच्छी मिलूना प्रॉब्लम अच्छी ताहले आपण मशीन कटा बा अड़ुआ कुटारे आपण स्टार्ट करें चाष से आपण संपूर्ण रूप से सफल हो पारे जमी हो सुशांत कुमार भोई प्रति वर्ष से आरंभ कर चाष अड़ुआ कुटारे से संपूर्ण रूप से सफल होती तेणु तार प्रमाण है तार प्रूफ है आपण बेड बनला केमती प्रोडक्शन आईटा ही तार आंसर तेणु आपण सीधा नड़ा था अड़ुआ कुटा था सबुति आपण आरंभ करें पालचतु चाष एबे अड़ुआ कुटा जदि आपण एरिया प्रचुर मात्रा रे मिलुची एवं सीधा नड़ा मिलूना ताहले डरिवार नहीं आपण अड़ुआ कुटारे आरंभ करूँ आपण पालचतु चाष खाली प्रोसीजर फॉलो करूँ सठिक भाव सानिटाइजेशन प्रक्रिया सठिक भाव फॉलो करूँ एवं आपण भी हो पारे एक सफल पालचतु चाषी एवं प्रोडक्शन रे कौनसी प्रकार आपणकर असुविधा हेबो नहीं माने जेमिति सीधा नड़ारे आपणकर प्रोडक्शन बाहरुची आपण अड़ुआ कुटारे मध्य सेमिति आपण करि परिबे चाष जो एट देखि परथिबे सबु पेट रे केमिति आसी परिछि लेयर रे भी मध्य फर्स्ट लेयर रे सेकंड लेयर रे मध्य प्रोडक्शन हे परुछि अड़ुआ कुटारे कोथिरे कौनसी प्रकार कमी है ना प्रोडक्शन रे जमी आम सीधा नड़ आसमती आम अड़ुआ कुटार आसपी तेणु आपड़े अच्छा ओडा बाहर अच्छा जेको जगार भी अच्छा जदि आपण के एरिया एमती धान एमती आपण छण नड़ा पाल मिलू यूटिलाइज करके आपणकर छोट जगार आरंभ करें चाष एवं मार्केट रे आरो डिमांड सबु आड़े सबु बेले बहुत अधिका रोथिबरु आपण निश्चय एथिरे लाभवान हे परिबे एवं आजिकालि बहुत पिला यंग पिला आमर गृहिणी मध्य जे कि निजे निजर बाड़ी रे जागारे निजर जो अच्छी अल्प जागारे मध्य से आरंभ करिसेंती पालचतु चाष एवं समस्ते स्वावलंबी हो पारिछंती आत्मनिर्भर हो पारिछंती पालचतु चाष करिकी कारण मार्केट रे आरो डिमांड सब बेले रही थाए सब मास रे रही थाए एवं आपण खूब भल रेट रे आपण मार्केट रे आकु बिकी परिबे एबे जतिकि अवेयरनेस आसिलानी आमर पालचतु चाष प्रति तेणु समस्ते एटा निजर हाथ पहांतारे आरंभ करें निजर सुविधा रे आरंभ करें तेणु आपण समस्त को बहुत बहुत धन्यवाद भिडियोटी देखिथिबारु आपण के मनरे किसी मतामत अच्छी कमेंट अच्छी आपण कमेंट बॉक्स रे कमेंट करें भिडियो देखिथिबारु आपण समस्त बहुत बहुत धन्यवाद।